ଆମେ ବର୍ତ୍ତମାନ ପରିବା କାଟୁଛୁ। ଆଉ କଣ କହନା ଏ ତ ଭଲ କାଟୁଛି ଆଉ ଦେଇ ଅନେଇଲୁ। ଆମେ ଏତକ କାମ କରୁଛୁ। ଆଉ କି କାମ କର ଆଉ ସବୁ ଖାଇବାକୁ ଆଉଛନ୍ତି ଏଠି ଖାଲି ଆମେ ଏତିକି ପିଲା କାମ କରୁଛୁ ଆଉ ବଳକା ପିଲା ଖାଇବାକୁ ଆଉଛନ୍ତି। କୁନି କମେଇବ ଗାଡ଼ିରେ ଲାଗିଲା କୁନି କେହି ଶୋଧିବେ କଣ କଣ ଆମ କୁନି କେହି ଗାଡ଼ିରେ ଲାଗିଲେ କୁନି କେହି ଶୋଧିବେ। ବାଇଗଣ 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 କାଟୁଛୁ ନା ମୁଢି ନରମ ଜିନିଷ ଭଲ। କଣ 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 ଆମେ ବାଇଗଣ କାଟୁଛୁ ନା ଆମକୁ ନରମ ଜିନିଷ ଟିକେ ଭଲ। ନରମ ପ୍ରିୟ ଲୋକ ବଳ ମୁଁ ଏତକ ଛଡେଇଛି ଭାଙ୍ଗିଯିବା ଖରାକୁ ତଣ୍ଟି ଶୁଖି ଲଙ୍କାଟା ଅଛି ଆଖିରେ ଯୋଉ ଡାଲମାରେ ପଡିବ ଛେଚା ଛେଚା ଖଟାରେ ହିଁ ପଡିବ। ଏଇ ନଣ୍ଡା ଆଖି ଦେଲେ ନଣ୍ଡା ଖାଇବ ଯେ।